ଭିଜିଲାନ୍ସ ହାତରେ ଲାଗିଛି ଜିଏସ୍ଟି ଅତିରିକ୍ତ କମିଶନର ପିୟୁଷ କାନ୍ତ ପାଣିଙ୍କ ଅଚଳାଚଳ ସମ୍ପତ୍ତି। ବାଣିଜ୍ୟକର ଓ ଜିଏସ୍ଟି ବିଭାଗ କଟକ କର୍ପୋରେଟ ଦୁଇର ଅତିରିକ୍ତ କମିଶନର ଅଛନ୍ତି ପିୟୁଷ। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆଧାରରେ ଆଜି ତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଶ୍ରୀ ପାଣି ଓ ତାଙ୍କ ପରିବାର ନାମରେ ବିପୁଳ ସମ୍ପତ୍ତି ଠୁଳ ଥିବା ଚଢ଼ଉ ପରେ ଭିଜିଲାନ୍ସ ସୂଚନା ଦେଇଛି, ଯାହା ଭିତରେ ଭୁବନେଶ୍ୱର ପ୍ରମୁଖ ଅଞ୍ଚଳରେ ରହିଥିବା 11 ପ୍ଲଟ ଠାବ କରାଯାଇଛି। ଏଗୁଡ଼ିକର ମୋଟ ମୂଲ୍ୟ ପାଖାପାଖି 3.7 କୋଟି ଟଙ୍କା ହେବ ବୋଲି ରେଜିଷ୍ଟ୍ରାର ସେଲ୍ ଡିଡ୍ରୁ ଜଣାପଡ଼ିଛି। ଏହାଛଡ଼ା ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଏକ 3 ମହଲା କୋଠା, ଭୁବନେଶ୍ୱର ଅନ୍ଧାରୁଆରେ ଏକ ଫାର୍ମ ହାଉସ, ଭୁବନେଶ୍ୱର ଚକିଶିଆଣିରେ 1 ମହଲା କୋଠା, ଯାଜପୁର ରୋଡ ବ୍ୟାସନଗର ସହରର ଚୋରଦା ଛକଠାରେ 3 ମହଲା କୋଠା ଓ 1 ମହଲା କୋଠା ମଧ୍ୟ ଠାବ କରାଯାଇଛି। ଏହି ସମ୍ପତ୍ତିର ପ୍ରକୃତ ମୂଲ୍ୟ ଜାଣିବା ପାଇଁ ଭିଜିଲାନ୍ସ ପକ୍ଷରୁ ଆକଳନ ଜାରି ରହିଛି। ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ, ଓଡ଼ିଶା।